हे नील माधव हे केशव हे माधव हे अनंत हे दीन बंधव हे दीन बंधव
ସମସ୍ତ ଘଟଣା ଗନ୍ତବ୍ୟ ପଥରେ କର ହେ ଗମନ ସକଳ ଦେବ କେଉଁ ନାରାୟଣକୁ ଦେଖୁଛ କି ନାରୀ ଜନ୍ମ ଦେଇଅଛି ବିଧି ଭୋଗବିଳାସରେ ଦିନ କରଗହରଣ ସାମାନ୍ୟ ପାଗଳିଙ୍କ ପରି ଚିନ୍ତା କରୁଛ ରୀତି ଆସ ଆସ ସୁନ୍ଦରୀ ପଦୀ ପଦରେ ଦେଇ ବର ମାଲ୍ୟ ଭୋଗ କରେଇ ଐଶ୍ୱର୍ଯ୍ୟ ସମ୍ପଦ ଚୁପ୍ ନୃତ୍ୟାଂଶ କାହା ପରି ଭାବିଏ କହୁଛୁ କଥା ପାପିଷ୍ଟ ଶତଧିକ ତୋର ପାପାତ୍ମା ଯାଏ ଯାଅ ଏଠାରୁ ଚାଲି ଯାଅ ନଚେତ ବେଦମତୀ କନ୍ୟା ଠାରୁ ପାଇବୁ ତୁ ଶାସ୍ତି ସାମାନ୍ୟ ନାରୀ ସ୍ତରେ ବୀର ଦଶାଳନକୁ ଶାସ୍ତି ହାହା
ସୁନ୍ଦରୀ କାହାଠାରୁ ଶିଖିଲା ତାତ୍ସଲ୍ୟ ବାକ୍ୟ? ମୋର ବାକ୍ୟେ ଯଦି ନ ହୁଏ ସ୍ୱୀକୃତ ତେବେ ବଳକାର ହସ୍ତ ଧରି ଘେନି ଯିବି ମୁଇଁ। ସାବଧାନ ପିକାସ, ମୋ ଆଖି ଆଗରୁ ଚାଲି ଯାଅ, ମୋ ଆଖି ଆଗରୁ ଚାଲି ଯାଅ। ଚାଲିଯିବି, ହଁ ହଁ ନିଶ୍ଚୟ ଚାଲିଯିବି। ତୋର ଏଇ ସୁକୋମଳ ଅଙ୍ଗକୁ ଥରେ ମାତ୍ର ଆଲିଙ୍ଗନ କରି ବାର ଚୁମ୍ବଲ ଖଣ୍ଡାକି ଦେଇ ବଳକାର ହସ୍ତ ଧରି ଚାଲିଯିବି। ଚାଲି ଆସ, ଚାଲି ଆସ ସୁନ୍ଦରୀ। ତୁମର ସେଇ କବଡ଼ି ନାରାୟଣ ଉଦ୍ଧାର କରିବେ ତୁମକୁ। ଆସ, ଚାଲି ଆସ, ଚାଲି ଆସ ସୁନ୍ଦରୀ। Yeah।
ପାପିଷ୍ଟ କଣ କଲୁ ମୋ ନିର୍ମଳ ବଚକୁ କଳଙ୍କିତ କଲୁ ମୋ ପବିତ୍ର ଅଙ୍ଗକୁ ଅପବିତ୍ରତା କଲୁ ଦେଖେ ଅଗ୍ନି ନେତ୍ରେ ମୁଁ ଯାଞ୍ଚ ଦେଇଥାନ୍ତି ତତେ କିନ୍ତୁ ଶାସ୍ତ୍ର ପରା ଲେଖା ଅଛି ସ୍ତ୍ରୀ ହସ୍ତେ ପୁରୁଷର ନୁହଁ ମୃତ୍ୟୁ କିନ୍ତୁ ଜ୍ଞାନ ମୋର ଅଭିଶାପ ଔଜନ୍ୟ ସଉତା ରୂପେ ହୋଇବି ମୁଁ ଜନ୍ମ ବିଷ୍ଣୁଙ୍କୁ ସହାୟତା କରିନେବି ଆଉ ତୋର ପ୍ରାଣ ନେବି ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ ଯାଉଛି ରେ ପାପାତ୍ମା ଏ ପାପ ଶରୀରକୁ ଅଗ୍ନି ମଧ୍ୟ ଯାଞ୍ଚ ଦେବି ସାମାନ୍ୟ ନାରେ ବୀର ଦଶାନନ ମୃତ୍ୟୁ ଅସମ୍ଭବ ସମ୍ପୂର୍ଣ୍ଣ ଅସମ୍ଭବ ଠକେଇ ଦେଇ ଚାଲିଗଲୁ ମତେ ଦେଖେ ଏହାର ପରିଣାମ ଦିନେ ନା ଦିନେ ତୁ ଭୋଗିବୁ ଅବଶ୍ୟ ସ୍ୱର୍ଗ ମତ୍ୟ ପାତାଳରେ ଯାଇ ନେଲେ ତୋ ଶ୍ରେୟ ଏ ରାବଣ ହସ୍ତରୁ ଭୋଗିବି ତୁ ଶାସ୍ତି ଏହା ମୋର ସତ୍ୟ ଏହା ସୁନିଶ୍ଚିତ ଆ